তুমি কোয়াড়ে ভাউছ? পপু তম ভাই মেডিকেল পড়ি তমକୁ খোঁজুଛନ୍ତି। তবে তুমি রাগনি পপু, তবে চালো। তবে নগলে তম ভাই মরে যাবে। পপুকে সেদিন চালি যাব। ମୁଁ ଯିବି ଭାଉଜ, ମୋ ଭାଇ ଖୋଜୁଛନ୍ତି ମୁଁ ଯିବି। ଭାଉଜ ସେଦିନ ଯାହା କହିଥିଲେ କେବଳ ତମରି ସୁଖ ପାଇଁ ଭାଉଜ, ତାହା ନ ହୋଇଥିଲେ। ହେଲେ ସେସବୁ ପରେ ହେଲେ ଗୀତ ଖାଇ ଶୀଘ୍ର ଗୋଟେ ଗାଡି କର, ଏବେ ଗୀତକୁ ମେଡିକାଲ ନେଇଯିବା। ସେଇଟା ମେଡିକାଲ ନବାନି, ଘୋଷାଡ଼ି ଘୋଷାଡ଼ି ଯା ମୋ ଛେଳିକୁ ନେଇଯିବ। ହେଲେ ତମ ସ୍ତ୍ରୀ ତାମାନେ ତୁ ସାନ ଭାଇ ତମେ? କିଏ ଜଣେ ଅଜଣା ଲୋକ ଫୋନ କରି କହିଲା ଯେ ତୁ ତ ସ୍ତ୍ରୀକୁ ପେଟ୍ରୋଲ ଜାଲି ଜାଲି ମାରି ଦେଇଛୁ। ହଁ ହଁ, ମୁଁ ମୋ ସ୍ତ୍ରୀକୁ ପେଟ୍ରୋଲ ଜାଲି ମାରି ଦେଇଛି। କଣ କହିଥିଲ? ଘରୁ ଗଲା ଦିନ କଣ କହିଥିଲ? ଶାସନ କର। ଦେଖ ସ୍ୱାମୀର ଶାସନ। ইয়ারি ଭଳି ଯୋଉ ସ୍ତ୍ରୀ ମାନେ ନିଜ ପରିବାରକୁ ଯାଇ ଦଉଛନ୍ତି ସେମାନଙ୍କୁ ଏମିତି ଶାସନ ଦରକାର, ଏମିତି ଶାସନ। ଭାଇ ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ। ନା, ଆପଣ କିଛି ନ ଜାଣି ନ ଶୁଣି ତାକୁ ଆରେଷ୍ଟ କରିପାରିବେ। ଭାଉଜ ନୁହେଁ, ଆମ ଭିତରେ ବର୍ତ୍ତମାନ ଦିଅର ଭାଉଜର ସମ୍ପର୍କ ନାହିଁ। ତମେ ପୋଲିସ ଅଫିସର, ମୁଁ ହଉଛି ଗୋଟେ ଅପରାଧୀ। ତମେ କଣ କହୁଛ ଭାଉଜ? ଏ ଘରେ ମୋ ସାନ ଯାହାର ମର୍ଡର ହେଇଛି। ଆପଣ କହୁଛନ୍ତି ଇନ୍ସପେକ୍ଟର, କୋଉ ସ୍ୱାମୀ କଥା ନିଜ ସ୍ତ୍ରୀକୁ ମାରିପାରେ? ଆପଣ ମୋ ଦିଅରକୁ ଏବେ ଆରେଷ୍ଟ କରି ନେବେ, ତା ଦଫା କଣ ଲଗେଇବେ? ଆପଣ କଣ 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 କହୁଛନ୍ତି ଭାଉଜ? ମୁଁ ଠିକ କହୁଛି, ମୁଁ ଆପଣଙ୍କୁ ମିଛ କହିକି କହୁଛି। ଶୁଣନ୍ତୁ ସାର୍, ମୁଁ ଯୌତୁକ ଲୋଭରେ ମୁଁ ଯାହାକୁ ମୁଁ ମର୍ଡର କରିଛି, ଆପଣ ମୋତେ ଆରେଷ୍ଟ କରନ୍ତୁ। ମିଷ୍ଟର ପପୁ, ଆପଣ ଯଦି ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ କଥା ନ ମାନିଲା ତାହେଲେ ତାକୁ ଡିଭୋର୍ସ ନ କରି ମାରିଦେଲେ କାହିଁକି? ଏଇଟା ଡରି ଚର୍ଚ୍ଚ। ଗୀତା ଦେବୀ ଯୌତୁକ ପାଇଁ ମରିଛନ୍ତି। ହେଲେ ଆପଣ ମତେ ଆରେଷ୍ଟ କରନ୍ତୁନି, ମୋ ମାଙ୍କୁ ଆରେଷ୍ଟ ନ କରି ମତେ ଆରେଷ୍ଟ କରନ୍ତୁ। ମୁଁ ଗୀତାକୁ ମାରିଛି। ମୁଁ ନିଶ୍ଚୟ ଯିବି ଇନ୍ସପେକ୍ଟର। ଥରୁଟିଏ ମୋ ସ୍ୱାମୀକୁ ଦେଖା କରିବାକୁ ମୋତେ ସୁଯୋଗ ଦିଅନ୍ତୁ। ଥରୁଟିଏ। ପପୁ ଲାଷ୍ଟ ପୋଷ୍ଟମର୍ଟମ ହେବା ପାଇଁ ଯିବ। ମୁଁ କନେଷ୍ଟବଳକୁ ପଠାଉଛି। ଶ୍ରୀମତୀ କୁନି ଦାସ, ଗୀତା ଦେବୀକୁ ମାରିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ଠିକ ଅଛି ସାର୍, ମୁଁ ଯିବି। ଆପଣ ମୋ ସ୍ୱାମୀ ମେଡିକାଲରେ ପଡ଼ିଛନ୍ତି, ତାକୁ ଦେଖା କରିବାକୁ ଯିବା। ଚାଲ। ମୋ ବ୍ୟବହାର କରେ ତୁ ସମସ୍ତ ମୋ ସାହି କାରବାର ପଦାରେ ପକେଇଦେବେ। ମୁଁ କଣ ତ କିଛି କରିଛି? હવે તું કાંઈ જમો તારા કામ કરવે અરે ના કોણ સોચ का पीछे पड़ा डाक में क्या होती तो लगा क्या होता शांति टोपे ए देशर रक्षा कर निश्चय आसबे पाठ पढ़ा लगे
ମୋ ସହ ମୂର୍ଖ ନିଶ୍ଚିତ ବୁଝିବି ତୁ ମତେ ଭାତରେ ମାରିଲୁ ମୁଁ ତତେ ଏ ଗୋଟିଏ ସତ୍ୟବତ ମୋ କଥା ମରିଗଲେ ବରଂ ଏ ସଂଗ୍ରାମ କଣ କରିଯିବନି ବରଂ ଶହ ସତ୍ୟ ପୂଜା ଜନ୍ମ ନେବେ ଏ ଦେଶକୁ ରଖିବେ ତତେ ମାରିବେ ବଢିଆ କଥା ଏ ମାଷ୍ଟର ତୁ ମଲେ 100 ଜନ୍ମରେ ଭଲ ହବ ଆରେ ବହୁତ ଲୋକ ନିଶା ଖାଇବେ ମୋ ବେପାର ବଢିବ କୋମର ଚଞ୍ଚଳ তথাপি বেটাকু মেলেরি দালা নটি মারা ঘুষুরিয়া গেন্ডা খাইছি কুচিয়া খাইছি বড়া খাইছি মির্গা খাইছি মଣିষ মঞ্চ কেবে খাই నీకు నేను చంపేస్తా ଜଗନ ବାଙ୍କ ଭାଇ କଥା ନା ସବୁ କଥା କହିଦେଇଛନ୍ତି ଓକିଲ ବାବୁ ସବୁ କଥା କହିଦେଲେ ଆଉ ତୁ କରୁଥିଲୁ କଣ ଆରେ ତତେ ପଇସା ଦେଇ ପୋଷିଛି କଣ ପାଇଁ ତୁ ହୋଟେଲ କରି ପରମାଇ ପଇସା ତ ମଦ ପିଇଲୁ ଇଆଡେ ସବୁ ଧରା ପଡିଗଲା ସେ ଏଇନେ କହୁଛୁ ପଳା ମୁଁ ଯିବି ରେ ମୋ ଆଗକୁ ଯିଏ ଆସିବ ଧଳାକୁ ସିଧା କଥା ବୁଝ ଚେଷ୍ଟା କରୁନ କିଛି ନା ତୁ ତ ବଞ୍ଚିଯିବ ବାରେ ଓକିଲ ବାବୁ ମୁଁ ଏଠୁ ପଳେଇବି ଆଉ ତୁ ସବୁ ଟଙ୍କା ମାରି ନେବୁ ଏ ଘନାଟା ପାଠ ପଢିନି ବୋଲି ତୁ ତାକୁ ବଢିଆ ଚିତା କାଟିବା ବାଗ କରିଛୁ ଏ ଘନା ଘୁଷୁରିଆ ଜାତିରେ ସବାଖିଆ ମୁଁ ସବୁ କା ହେଲେ ତୁ ଆଜି ମତେ ଖାଇ ଶଳା ତତେ ଆଗେ ହୁଡେ ଛାଡ଼ି ଦେବି ସବୁ ତୁ କରୁଛୁ ମୋ ମୁଣ୍ଡରେ
ସବୁ ଖାଇଛି ମଣିଷ ମାଂସ କେବେ ଖାଇନି डैडी करे कने खिचड़ी डैडी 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 अरे मु अच्छी तू मो सहित बो बौका खेल खेलू से खेलते आलो अरे आसुनु तारपरे तोर मोर बेदी बस सेदिन अपनी बो बौका खेल हेलो हेलो कुचिया खाई प्याज खाई बड़ा खाई तिरीरवंत कभी खाई नीकु नैनु चंपेस्ता
पर मेरे रेशमा को मर्डर किया ना, रेशमा को भी न देख, मैंने आज उस पीले की माला रखा। आज मेरे सामने फिर एक रेशमा। हे जगन, अरे कौन की रे मुंह पर तेरा घना भाई, तू मत्ते मारिबू। अबे याद करो, तूने की छोटी बच्ची को मर्डर किया ना, वो मेरी रेशमा थी। मैं तुझे नहीं छोड़ूंगा हरामजादा, मैं तुझे नहीं छोड़ूंगा।